କ'ଣ ଆପଣଙ୍କୁ ଲାଗୁଛି ଯେ ପରମେଶ୍ୱର ଆପଣଙ୍କୁ ପରିତ୍ୟାଗ କରିଛନ୍ତି? କ'ଣ ଆପଣ କାହାକୁ କ୍ଷମା କରିପାରୁନାହାନ୍ତି କିମ୍ବା ନିଜ ପାପ ପାଇଁ ଅନୁତାପ କରୁଛନ୍ତି? ପ୍ରିୟର ଭାଇ ଓ ଭଉଣୀମାନେ, କ୍ରୁଶରୁ ଆସିଥିବା ସେହି 7ଟି ବାଣୀରେ ଆପଣଙ୍କ ଜୀବନର ପ୍ରତିଟି ସମସ୍ୟାର ସମାଧାନ ଲୁଚି ରହିଛି। ଆଜିର ଏହି ଭିଡ଼ିଓଟି ଆପଣଙ୍କ ହୃଦୟରୁ ସବୁ ବୋଝ ଓହ୍ଲାଇ ଦେବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ବାଣୀ ଲୁକ 23 ଅଧ୍ୟାୟର 34 ପଦରେ ଲେଖା ଅଛି, ପିତା ଏମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। କ୍ରୁଶ ଉପରେ ଯୀଶୁ ସପ୍ତବାଣୀ କହିଥିଲେ, କିନ୍ତୁ ସର୍ବପ୍ରଥମେ ସେ କ୍ଷମା ମାଗିଲେ। ଏହାର ଅର୍ଥ ପରମେଶ୍ୱରଙ୍କ ଦୃଷ୍ଟିରେ କ୍ଷମା ହିଁ ସବୁଠାରୁ ବଡ଼ ଧର୍ମ। ଯେତେବେଳେ ସେମାନେ ଯୀଶୁଙ୍କୁ କଷ୍ଟ ଦେଉଥିଲେ, ଯୀଶୁ ପିତାଙ୍କ ଆଗରେ ସେମାନଙ୍କ ପାଇଁ ମଧ୍ୟସ୍ଥି କରୁଥିଲେ। ସେ ସେମାନଙ୍କର ପାପକୁ ଦେଖୁନଥିଲେ, ବରଂ ସେମାନଙ୍କର ଅଜ୍ଞାନତା ପାଇଁ ଦୟା ଭିକ୍ଷା କରୁଥିଲେ। ଯୀଶୁ ଜାଣିଥିଲେ ଯେ ଯଦି ସେ କ୍ଷମା ନ କରିବେ, ତେବେ ସ୍ୱର୍ଗର ବିଚାର ସେହି ମୁହୂର୍ତ୍ତରେ ସେମାନଙ୍କୁ ଧ୍ୱଂସ କରିଦେବ। ତାଙ୍କର ଏହି ଗୋଟିଏ ପ୍ରାର୍ଥନା ଯୋଗୁଁ ହିଁ ଯିହୁଦୀମାନଙ୍କୁ ଅନୁତାପ କରିବା ପାଇଁ ଆହୁରି ସମୟ ମିଳିଲା। ପ୍ରଶ୍ନ ହେଉଛି, ଯୀଶୁ କ୍ଷମା କଲେ, ତଥାପି 70 ଖ୍ରୀଷ୍ଟାବ୍ଦରେ ଜେରୁସାଲେମ କାହିଁକି ଧ୍ୱଂସ ହେଲା? ସେମାନଙ୍କୁ କ'ଣ କ୍ଷମା ମିଳିଲାନି? ଉତ୍ତର ହେଉଛି, ଯୀଶୁ କ୍ଷମାର ଦ୍ୱାର ଖୋଲିଦେଲେ, କିନ୍ତୁ ସେହି ଦ୍ୱାର ଦେଇ ଭିତରକୁ ଯିବା ବ୍ୟକ୍ତିର ନିଜ ନିଷ୍ପତ୍ତି। ଯୀଶୁଙ୍କ ପ୍ରାର୍ଥନା ପରେ ମଧ୍ୟ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଅନୁତାପ କଲେ ନାହିଁ, ସେମାନେ ପରମେଶ୍ୱରଙ୍କ କ୍ରୋଧର ସମ୍ମୁଖୀନ ହେଲେ। କ୍ଷମା ପ୍ରସ୍ତୁତ ଅଛି, କିନ୍ତୁ ତାକୁ ଗ୍ରହଣ କରିବା ପାଇଁ ଆମକୁ ନମ୍ର ହେବାକୁ ପଡ଼ିବ। କ୍ଷମା ମାଗିବା ପୂର୍ବରୁ କ୍ଷମା କରନ୍ତୁ। ଯୀଶୁଙ୍କୁ କେହି କ୍ଷମା ମାଗିନଥିଲେ, ତଥାପି ସେ କ୍ଷମା କଲେ। ଆଜି ଆପଣ ମଧ୍ୟ ସେହି ବ୍ୟକ୍ତିକୁ କ୍ଷମା କରନ୍ତୁ ଯିଏ ଆପଣଙ୍କୁ ଆଘାତ ଦେଇଛି। ଯେତେବେଳେ ଆପଣ କ୍ଷମା କରନ୍ତି ନାହିଁ, ଆପଣ ନିଜ ଭିତରେ ଏକ ବିଷାକ୍ତ ଜୀବନ ବଞ୍ଚୁଛନ୍ତି। କ୍ଷମା କଲେ ହିଁ ଆପଣଙ୍କ ପ୍ରାର୍ଥନା ସ୍ୱର୍ଗକୁ ଯାଏ। ଆଜି ଆପଣଙ୍କ ଶତ୍ରୁ ପାଇଁ ପ୍ରାର୍ଥନା କରନ୍ତୁ। କୁହନ୍ତୁ, ପ୍ରଭୁ, ସେ ଜାଣିନାହିଁ ସେ କ'ଣ ଭୁଲ କରିଛି। ତୁମେ ତାକୁ କ୍ଷମା କର ଓ ଆଶୀର୍ବାଦ ଦିଅ। ଦ୍ୱିତୀୟ ବାଣୀ ଲୁକ 23 ଅଧ୍ୟାୟର 43 ପଦରେ ଲେଖା ଅଛି, ମୁଁ ତୁମ୍ଭକୁ ସତ୍ୟ କହୁଛି, ଆଜି ହିଁ ତୁମେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ। ସେହି ଚୋରଟି ଜୀବନ ସାରା ପାପ କରିଥିଲା, କେବେ ଗିର୍ଜା ଯାଇନଥିଲା କି ଦଶମାଂଶ ଦେଇନଥିଲା, କିନ୍ତୁ କେବଳ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବାରୁ ପ୍ରଭୁ ତାକୁ ଗ୍ରହଣ କଲେ। ଏହା ଦର୍ଶାଏ ଯେ ମୁକ୍ତି ଆମର କର୍ମ ଦ୍ୱାରା ନୁହେଁ, ବରଂ ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ମିଳେ। ଯେଉଁ ଯିହୁଦୀମାନେ ନିଜକୁ ଧାର୍ମିକ ବୋଲି ଭାବୁଥିଲେ, ସେମାନେ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ, କିନ୍ତୁ ଜଣେ ପାପୀ ଚୋର ଯୀଶୁଙ୍କ ମଧ୍ୟରେ ଈଶ୍ୱରୀୟତାକୁ ଦେଖିପାରିଲା। ଏହା ହେଉଛି ଆତ୍ମିକ ଦୃଷ୍ଟି ଶକ୍ତି। ଯୀଶୁ କହିଲେ ନାହିଁ ଯେ ତୁମ୍ଭେ ସ୍ୱର୍ଗକୁ ଯିବ, ସେ କହିଲେ ମୋ ସହିତ ରହିବ। ସ୍ୱର୍ଗର ପ୍ରକୃତ ସୌନ୍ଦର୍ଯ୍ୟ ସେଠାକାର ସୁନା ନୁହେଁ, ବରଂ ଯୀଶୁଙ୍କ ସାନ୍ନିଧ୍ୟ। ପ୍ରଶ୍ନ ହେଉଛି, ଜଣେ ବ୍ୟକ୍ତି ଜୀବନ ସାରା ଖରାପ କାମ କରି ଶେଷରେ କ'ଣ କେବଳ ବିଶ୍ୱାସ କରିଦେଲେ ସ୍ୱର୍ଗ ଯାଇପାରିବ? ଏହା କ'ଣ ଅନ୍ୟାୟ ନୁହେଁ? ଉତ୍ତର ହେଉଛି, ମନେ ରଖନ୍ତୁ, ପରମେଶ୍ୱରଙ୍କ ପ୍ରେମ ଆମ ମାନବୀୟ ନ୍ୟାୟଠାରୁ ବହୁତ ଉପରେ। ସେ ଚୋରଟି ଯେତେବେଳେ କହିଲା, ପ୍ରଭୁ ମୋତେ ସ୍ମରଣ କର, ସେତେବେଳେ ସେ ନିଜର ସମସ୍ତ ପାପ ସ୍ୱୀକାର କରି ସାରିଥିଲା। ପରମେଶ୍ୱର ଆପଣ କେତେ ସମୟ ପ୍ରାର୍ଥନା କରୁଛନ୍ତି ତାହା ଦେଖନ୍ତି ନାହିଁ, ସେ ଦେଖନ୍ତି ଆପଣଙ୍କ ହୃଦୟର ସତ୍ୟତା। ମୁକ୍ତି ଏକ ଉପହାର, ଏହାକୁ କିଣାଯାଇ ପାରିବ ନାହିଁ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ବହୁତ ବଡ଼ ପାପୀ କିମ୍ବା ଆପଣଙ୍କ ସମୟ ଚାଲିଯାଇଛି, ତେବେ ମନେ ରଖନ୍ତୁ, ନିଶ୍ୱାସ ଥିବା ପର୍ଯ୍ୟନ୍ତ ବିଶ୍ୱାସର ସୁଯୋଗ ଅଛି। ଆଜି ହିଁ ନିଷ୍ପତ୍ତି ନିଅନ୍ତୁ। ଚୋରଟି କାଲି ପାଇଁ ଅପେକ୍ଷା କରିନଥିଲା। ଆଜି ହିଁ ଆପଣଙ୍କ ହୃଦୟ ପ୍ରଭୁଙ୍କୁ ଦିଅନ୍ତୁ। କାଲି କାହାର ବି ନିଶ୍ଚିତ ନୁହେଁ। ନିଜ ଉପରେ ଗର୍ବ କରନ୍ତୁ ନାହିଁ। ସବୁବେଳେ କୁହନ୍ତୁ, ପ୍ରଭୁ, ମୁଁ ଯାହା ବି ଅଛି କେବଳ ତୁମ୍ଭ ଅନୁଗ୍ରହ ଯୋଗୁଁ। ତୃତୀୟ ବାଣୀ ଯୋହନ 19 ଅଧ୍ୟାୟର 24-27 ପଦରେ ଲେଖା ଅଛି,
ଯୀଶୁ ଆପଣା ମାତା ଓ ଯେଉଁ ଶିଶୁଙ୍କୁ ପ୍ରେମ କରୁଥିଲେ ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। 27 ପଦରେ ଲେଖା ଅଛି, ତତ୍ପରେ ସେ ସେଇ ଶିଷ୍ୟଙ୍କୁ କହିଲେ, ଦେଖ ତୁମ୍ଭର ମାତା। ଆଉ ସେଇ ଦଣ୍ଡରୁ ସେଇ ଶିଷ୍ୟ ତାହାଙ୍କୁ ଆପଣା ଗୃହକୁ ଘେନିଗଲେ। ଗୋ ନାରୀ, ଏହାର ଅର୍ଥ ଏହା କୌଣସି ଅପମାନଜନକ ଶବ୍ଦ ନୁହେଁ। ଯୀଶୁ ମରିୟମକୁ ମନେ ପକାଇ ଦେଉଥିଲେ ଯେ ଏବେ ସେ କେବଳ ତାଙ୍କର ପୁତ୍ର ନୁହନ୍ତି ବରଂ ଜଗତର ଉଦ୍ଧାରକର୍ତ୍ତା। ସେ ଶାରୀରିକ ସମ୍ପର୍କରୁ ଊର୍ଦ୍ଧ୍ୱକୁ ଯାଇ ଆତ୍ମିକ ସମ୍ପର୍କକୁ ଗୁରୁତ୍ୱ ଦେଉଥିଲେ। 27 ପଦର ଶେଷରେ ଲେଖା ଅଛି, ଯୋହନ ମରିୟମକୁ ଆପଣା ଗୃହକୁ ଘେନିଗଲେ। ଏହାର ଅର୍ଥ ଏହା ସମ୍ପୂର୍ଣ୍ଣ ସମର୍ପଣ ଓ ସ୍ୱୀକାରକୁ ବୁଝାଏ। ଯୋହନ କେବଳ ମରିୟମକୁ ନେଲେ ନାହିଁ ବରଂ ତାଙ୍କୁ ନିଜ ପରିବାରର ଅଂଶ କଲେ। ଯୀଶୁଙ୍କ ଶରୀରରେ ଅସହ୍ୟ କଷ୍ଟ ଥିଲା, ନିଶ୍ୱାସ ନେବା କଷ୍ଟକର ଥିଲା, ତଥାପି ସେ ନିଜ ବିଷୟରେ ନ ଭାବି ନିଜ ମାଙ୍କ ଭବିଷ୍ୟତ ବିଷୟରେ ଭାବୁଥିଲେ। ମରିୟମଙ୍କର ଅନ୍ୟ ପୁଅମାନେ ଥିଲେ, କିନ୍ତୁ ଯୀଶୁ ନିଜ ମାଙ୍କୁ ଶିଷ୍ୟ ଯୋହନଙ୍କ ହାତରେ ସମର୍ପି ଦେଲେ। କାହିଁକି? କାରଣ ବିଶ୍ୱାସରେ ଯୋଡ଼ି ହୋଇଥିବା ସମ୍ପର୍କ ରକ୍ତର ସମ୍ପର୍କଠାରୁ ମଧ୍ୟ ଶକ୍ତିଶାଳୀ। ମଣ୍ଡଳୀ ହେଉଛି ଆମର ପ୍ରକୃତ ପରିବାର। ଯୀଶୁ ଦେଖାଇଲେ ଯେ ଆପଣ ଯେତେ ବଡ଼ ଆଧ୍ୟାତ୍ମିକ କାମ କଲେ ମଧ୍ୟ ପରିବାର ପ୍ରତି ଥିବା ନିଜର ଦାୟିତ୍ୱକୁ କେବେ ବି ଅବହେଳା କରିବା ଉଚିତ ନୁହେଁ। ପ୍ରଶ୍ନ ହେଉଛି, ଯୀଶୁ କ'ଣ ମାଙ୍କୁ ଅବହେଳା କଲେ କି? ସେ ନିଜେ ତ ସ୍ୱର୍ଗକୁ ଚାଲି ଯାଉଥିଲେ, ମାଙ୍କୁ କାହିଁକି ଏକୁଟିଆ ଛାଡ଼ିଲେ? ଉତ୍ତର ହେଉଛି, ବିଲକୁଲ ଛାଡ଼ି ନାହାନ୍ତି। ଯୀଶୁ ମରିୟମକୁ ଏକୁଟିଆ ଛାଡ଼ି ନଥିଲେ ବରଂ ସେ ତାଙ୍କୁ ସବୁଠାରୁ ବିଶ୍ୱସ୍ତ ଶିଷ୍ୟ ଯୋହନଙ୍କୁ ଉପହାର ଦେଲେ। ସେ ଜାଣିଥିଲେ ଯେ ପୃଥିବୀରେ ମଣିଷକୁ ମଣିଷର ସାହାରା ଦରକାର। ପରମେଶ୍ୱର ଆମର ପ୍ରାର୍ଥନାର ଉତ୍ତର ଅନେକ ସମୟରେ ଅନ୍ୟ ମଣିଷମାନଙ୍କ ଜରିଆରେ ହିଁ ଦିଅନ୍ତି। ଅନେକ ଲୋକ ବାହାରେ ଧର୍ମକର୍ମ କରନ୍ତି କିନ୍ତୁ ଘରେ ମା ବାପାଙ୍କୁ ସମ୍ମାନ ଦିଅନ୍ତି ନାହିଁ। ମନେ ରଖନ୍ତୁ, ଯୀଶୁ କ୍ରୁଶ ଉପରେ ଥାଇ ମଧ୍ୟ ମାଙ୍କ ସମ୍ମାନ ରଖିଲେ। ଆଜି ନିଜ ମା ବାପାଙ୍କ ଯତ୍ନ ନିଅନ୍ତୁ। ମଣ୍ଡଳୀରେ ଯେଉଁମାନେ ଏକୁଟିଆ ଅଛନ୍ତି, ବିଧବା କିମ୍ବା ବୃଦ୍ଧ, ସେମାନଙ୍କୁ ନିଜ ପରିବାର ଭଳି ଦେଖନ୍ତୁ। ଆମେ ସମସ୍ତେ ଖ୍ରୀଷ୍ଟଙ୍କ ଶରୀରର ଅଂଶ। କୌଣସି ପରିସ୍ଥିତି ବା ଯନ୍ତ୍ରଣା ଆପଣଙ୍କୁ ନିଜର କର୍ତ୍ତବ୍ୟରୁ ଦୂରେଇ ନେବା ଉଚିତ ନୁହେଁ। ଆଜି ଯୀଶୁ ଆପଣଙ୍କୁ ମଧ୍ୟ ଦେଖୁଛନ୍ତି। ସେ କେବଳ ଆପଣଙ୍କ ଆତ୍ମାର ମୁକ୍ତି ଚାହାନ୍ତି ନାହିଁ ବରଂ ଆପଣଙ୍କ ଜୀବନର ପ୍ରତିଟି ଛୋଟ ଛୋଟ ଦାୟିତ୍ୱରେ ସେ ଆପଣଙ୍କ ସାଥୀ ହେବାକୁ ଚାହାନ୍ତି। ଚତୁର୍ଥ ବାଣୀ ମାଥ୍ୟୁ 27 ଅଧ୍ୟାୟର 46 ପଦରେ ଲେଖା ଅଛି, ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସାବକ୍ଥାନି, ଅର୍ଥାତ୍ ହେ ମୋର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଯୀଶୁ ସବୁବେଳେ ପିତା କହୁଥିଲେ କିନ୍ତୁ ଏଠାରେ ଈଶ୍ୱର କହିଲେ। କାରଣ ସେଇ ମୁହୂର୍ତ୍ତରେ ସେ ପୁତ୍ର ଭାବରେ ନୁହେଁ ବରଂ ଜଣେ ପାପୀର ପ୍ରତିନିଧି ଭାବରେ ବିଚାରାସନ ଆଗରେ ଠିଆ ହୋଇଥିଲେ। ପରିତ୍ୟାଗ, ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବେ ଏକୁଟିଆ ଛାଡ଼ିଦେବା, ପରମେଶ୍ୱରଙ୍କ ଉପସ୍ଥିତିରୁ ଦୂରେଇ ଯିବା। ଲାମାର ଅର୍ଥ ହେଉଛି, ଏହା ହେଉଛି ଯୀଶୁଙ୍କ ଅଜ୍ଞତା ନଥିଲା, ଏହା ଥିଲା ପାପର ସେହି ଭୟଙ୍କର ପରିଣାମର ଏକ ଆର୍ତ୍ତନାଦ। ପରମେଶ୍ୱର ପବିତ୍ର, ସେ ପାପକୁ ଦେଖିପାରନ୍ତି ନାହିଁ। ଯେତେବେଳେ ଯୀଶୁ କ୍ରୁଶ ଉପରେ ଆମ ସମସ୍ତଙ୍କର ପାପକୁ ନିଜ ଉପରକୁ ନେଲେ, ସେତେବେଳେ ପିତା ପରମେଶ୍ୱର ନିଜ ମୁହଁ ବୁଲେଇ ଦେଲେ। ଯୀଶୁ ପାପର ସବୁଠାରୁ ବଡ଼ ଦଣ୍ଡ ଭୋଗିଲେ, ତାହା ହେଉଛି ଈଶ୍ୱରଙ୍କଠାରୁ ଅଲଗା ହୋଇଯିବା। ଦିନ 3 ଘଣ୍ଟା ସମୟରେ ଅନ୍ଧକାର ହୋଇଗଲା। ଯୀଶୁ ସେହି ଅନ୍ଧକାର ଓ ନର୍କର ଯନ୍ତ୍ରଣାକୁ କ୍ରୁଶରେ ସହିଲେ, ଯେପରି ଆମକୁ କେବେ ବି ସେହି ଅନ୍ଧକାରକୁ ଯିବାକୁ ନ ପଡ଼େ। ଯୀଶୁ ପରିତ୍ୟକ୍ତ ହେଲେ, ଯେପରି ଆମେ ପରମେଶ୍ୱରଙ୍କ ଦ୍ୱାରା
ଗ୍ରହଣଯୋଗ୍ୟ ହୋଇପାରିବା। ସେ ଦୂରେଇ ଗଲେ ଯେପରି ଆମେ ନିକଟବର୍ତ୍ତୀ ହୋଇପାରିବା। ପ୍ରଶ୍ନ ହେଉଛି, ଯୀଶୁ ତ ପରମେଶ୍ୱରଙ୍କ ପୁତ୍ର, ତେବେ ପରମେଶ୍ୱର ତାହାଙ୍କୁ କାହିଁକି ଛାଡ଼ିଦେଲେ? ଏହା କ'ଣ ନିଷ୍ଠୁରତା ନୁହେଁ? ଉତ୍ତର ହେଉଛି, ମନେ ରଖନ୍ତୁ, ଏହା ନିଷ୍ଠୁରତା ନୁହେଁ। ଏହା ହେଉଛି ପରମେଶ୍ୱରଙ୍କ ନ୍ୟାୟ ଏବଂ ପ୍ରେମ। ପାପର ଦଣ୍ଡ ମୃତ୍ୟୁ ଓ ପରିତ୍ୟାଗ। ଯଦି ଯୀଶୁ ସେହି ପରିତ୍ୟାଗ ସହି ନଥାନ୍ତେ, ତେବେ ଆମେ ସମସ୍ତେ ସଦାକାଳ ପାଇଁ ନର୍କରେ ପରିତ୍ୟକ୍ତ ହୋଇଥାନ୍ତୁ। ପିତା ନିଜ ପୁଅକୁ ଛାଡ଼ିଦେଲେ କାରଣ ସେ ଆପଣଙ୍କୁ ହରାଇବାକୁ ଚାହୁଁନଥିଲେ। ଅନେକ ସମୟରେ ପ୍ରାର୍ଥନା କଲାବେଳେ ଆମକୁ ଲାଗେ ପ୍ରଭୁ ନାହାନ୍ତି, କିନ୍ତୁ ମନେ ରଖନ୍ତୁ, ଯୀଶୁ ସେହି ପରିତ୍ୟାଗକୁ ସହି ସାରିଛନ୍ତି। ତେଣୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ତୁମକୁ କେବେ ଛାଡ଼ିବି ନାହିଁ କି ପରିତ୍ୟାଗ କରିବି ନାହିଁ। ଆପଣଙ୍କ ଅନୁଭବ ଉପରେ ନୁହେଁ, ତାଙ୍କ ପ୍ରତିଶ୍ରୁତି ଉପରେ ବିଶ୍ୱାସ କରନ୍ତୁ। ପାପ ଈଶ୍ୱରଙ୍କଠାରୁ ଦୂରେଇ ଦିଏ। ଯେତେବେଳେ ବି ପାପ କରିବାକୁ ମନ ହେବ, କ୍ରୁଶର ସେହି ଅନ୍ଧକାର ଓ ଯୀଶୁଙ୍କ ସେହି ଚିତ୍କାରକୁ ମନେ ପକାନ୍ତୁ। ପ୍ରତିଦିନ କୁହନ୍ତୁ, ପ୍ରଭୁ ଧନ୍ୟବାଦ, ତୁମେ ଏକୁଟିଆ ହେଲ ଯେପରି ମୁଁ କେବେ ଏକୁଟିଆ ନ ହୁଏ। ଯୀଶୁଙ୍କ ସେହି କଷ୍ଟ ହିଁ ଆମର ଆଶା। ସେ ଆଜି ଆପଣଙ୍କ ହାତ ଧରିବାକୁ ଚାହୁଁଛନ୍ତି। ତାଙ୍କ ପ୍ରେମକୁ ବୁଝନ୍ତୁ। ପଞ୍ଚମ ବାଣୀ, ଯୋହନ 19:28 ଲେଖା ଅଛି, ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ, ଏଥିନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଅଛି। ବାକ୍ୟର ସଫଳ ବୋଲି ଯାହା ଲେଖା ଅଛି, ଏହାର ଅର୍ଥ ଯୀଶୁ ଜାଣିଥିଲେ ଯେ ସେ ପୃଥିବୀକୁ ଯେଉଁ କାର୍ଯ୍ୟ ପାଇଁ ଆସିଥିଲେ, ତାହା ପ୍ରାୟ ଶେଷ ହୋଇଛି। ସେ କୌଣସି ଅଘଟଣର ଶିକାର ହୋଇନଥିଲେ, ବରଂ ଏକ ନିର୍ଦ୍ଦିଷ୍ଟ ଯୋଜନା ଅନୁସାରେ ଚାଲୁଥିଲେ। ଧର୍ମଶାସ୍ତ୍ରର ବାକ୍ୟ, ଏହାର ଅର୍ଥ, ଏହା ଗୀତ ସଂହିତା 69:21 ଲେଖା ଅଛି। ସେହି ଭବିଷ୍ୟବାଣୀକୁ ସୂଚାଉଛି। ଯୀଶୁ ପ୍ରତିଟି ପାଦ ଶାସ୍ତ୍ର ଅନୁସାରେ ପକାଉଥିଲେ। ତୃଷା ଲାଗୁଅଛି, ଏହାର ଅର୍ଥ ଏହା କେବଳ ପାଣି ପାଇଁ ଶାରୀରିକ ତୃଷା ନଥିଲା, ଏହା ଥିଲା ଏକ ଗଭୀର ଆତ୍ମିକ ବ୍ୟାକୁଳତା। ଯୀଶୁ ସମ୍ପୂର୍ଣ୍ଣ ପରମେଶ୍ୱର ଥିଲେ, କିନ୍ତୁ କ୍ରୁଶ ଉପରେ ସେ ସମ୍ପୂର୍ଣ୍ଣ ମନୁଷ୍ୟ ଭାବରେ ଯନ୍ତ୍ରଣା ସହିଲେ। ଯିଏ ନିଜେ ଜୀବନ୍ତ ଜଳ ଦେବା ପ୍ରଭୁ, ସେ ଆଜି ପାଣି ଟୋପାଏ ପାଇଁ ଶୋଷିଲା। ଏହା ଦର୍ଶାଏ ଯେ ସେ ଆମର ପ୍ରତିଟି କଷ୍ଟ ଓ ଅଭାବକୁ ବୁଝିପାରନ୍ତି। ଯୀଶୁଙ୍କର ପ୍ରକୃତ ତୃଷା ପାଣି ପାଇଁ ନଥିଲା, ବରଂ ଆତ୍ମାମାନଙ୍କର ପରିତ୍ରାଣ ପାଇଁ ଥିଲା। ସେ ଚାହୁଁଥିଲେ ଯେ ପାପରେ ବୁଡ଼ି ରହିଥିବା ମନୁଷ୍ୟ ପରମେଶ୍ୱରଙ୍କ ପାଖକୁ ଫେରି ଆସୁ। ସେ ଆପଣଙ୍କୁ ପାଇବା ପାଇଁ ତୃଷିତ ଥିଲେ। ଯୀଶୁ କ୍ରୁଶ ଉପରେ ତୃଷାରେ ଥିଲେ, ଯେପରି ଆମେ ଅନନ୍ତକାଳ ପର୍ଯ୍ୟନ୍ତ ଜୀବନ୍ତ ଜଳ ପାଇଁ ନିଜ ଆତ୍ମାର ତୃଷା ମେଣ୍ଟାଇ ପାରିବା। ସେ ଶୁଖିଗଲେ ଯେପରି ଆମେ ସବୁଜ ହୋଇ ରହିବା। ପ୍ରଶ୍ନ ହେଉଛି, ଯୀଶୁ ତ ଆଶ୍ଚର୍ଯ୍ୟ କର୍ମ କରି ପାଣି ବାହାର କରିପାରିଥାନ୍ତେ, ସେ କାହିଁକି ମନୁଷ୍ୟମାନଙ୍କୁ ପାଣି ମାଗିଲେ? ଉତ୍ତର ହେଉଛି, ମନେ ରଖନ୍ତୁ, ଯୀଶୁ କେବେ ବି ନିଜର ଶକ୍ତିକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିନାହାନ୍ତି। ସେ ମନୁଷ୍ୟ ହୋଇ ଜନ୍ମ ହୋଇଥିଲେ, ତେଣୁ ଜଣେ ମନୁଷ୍ୟ ଭଳି ସେ ସବୁ ପରୀକ୍ଷା ଓ କଷ୍ଟ ଦେଇ ଗତି କଲେ। ସେ ଆମର ଅତି ନିକଟତର ହେବାକୁ ଚାହୁଁଥିଲେ। ପ୍ରଭୁ ଆମକୁ ସୁଯୋଗ ଦେଉଥିଲେ ତାଙ୍କ ସେବା କରିବା ପାଇଁ। ଦୁନିଆର ଟଙ୍କା, ଗାଡ଼ି ବା ନାମ ପାଇଁ ଆମେ ତୃଷିତ, କିନ୍ତୁ ଏସବୁ ପାଇଲେ ବି ତୃଷା ମେଣ୍ଟେ ନାହିଁ। ଆଜି ନିଜ ହୃଦୟ ଯୀଶୁଙ୍କୁ ଦିଅନ୍ତୁ। କେବଳ ସେ ହିଁ ଆପଣଙ୍କୁ ଶାନ୍ତି ଦେଇପାରିବେ। ଯୀଶୁ ଆଜି ବି ତୃଷିତ ଅଛନ୍ତି। ଗରିବ, ଅସହାୟ ଏବଂ ପାପରେ ଥିବା ଲୋକଙ୍କ ମଧ୍ୟରେ ଯଦି ଆପଣ କାହାକୁ ସାହାଯ୍ୟ କରୁଛନ୍ତି ବା ସୁସମାଚାର କହୁଛନ୍ତି, ତେବେ ଆପଣ ପ୍ରକୃତରେ ଯୀଶୁଙ୍କ ତୃଷା ମେଣ୍ଟାଉଛନ୍ତି। ଯୀଶୁଙ୍କ ଜୀବନର ଲକ୍ଷ୍ୟ ଥିଲା ଶାସ୍ତ୍ର ପୂରଣ କରିବା।
ଆପଣ ମଧ୍ୟ ନିଜ ଜୀବନକୁ ବାଇବେଲର ଶିକ୍ଷା ଅନୁସାରେ ଗଢ଼ନ୍ତୁ। ଷଷ୍ଠ ବାଣୀ ଜହନ 19 ଅଧ୍ୟାୟର 30 ପଦରେ ଲେଖା ଅଛି, ସେଥିରେ ଯୀଶୁ ସେଇ ଅମଳ ରସ ପାନ କରି କହିଲେ, ସମାପ୍ତ ହେଲା। ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ। କ'ଣ ସମାପ୍ତ ହେଲା? ପ୍ରଥମ ବିଷୟ ହେଉଛି ବ୍ୟବସ୍ଥା ସମାପ୍ତ ହେଲା, ଯାହାଦ୍ୱାରା କି ଆମେ ବ୍ୟବସ୍ଥା ପାଳନ କରିବା ଦରକାର ନାହିଁ। ପୁରାତନ ନିୟମରେ ଏମିତି କେତେକ ବିଷୟ ଅଛି ତାହା ଏବେ ବି ଆମକୁ ଲାଗୁ ହେଉଛି। ଦ୍ୱିତୀୟ ବିଷୟ, ଯୀଶୁଙ୍କ ପ୍ରତି ଯେଉଁ ଭାବବାଣୀ ଥିଲା ସେ ସଫଳ କଲେ। ତୃତୀୟ ବିଷୟ ହେଉଛି ରକ୍ତର ଯେଉଁ ପ୍ରାୟଶ୍ଚିତ ସେ କରିବାର ଥିଲା, ବେଦୀ ଉପରେ ସେ ରକ୍ତ ଦାନ କରିଥିଲେ, ତାହା ମଧ୍ୟ ସମାପ୍ତ ହେଲା। ଚତୁର୍ଥ ବିଷୟ ହେଉଛି ଯୀଶୁଖ୍ରୀଷ୍ଟ ଶାରୀରିକ ଭାବରେ ଯେତିକି କଷ୍ଟ ବା ତାଡ଼ନା ପାଇବାର ଥିଲା ତାହା ସମାପ୍ତ ହେଲା। ପ୍ରଶ୍ନ ହେଉଛି, ଯଦି ସବୁ ସମାପ୍ତ ହୋଇସାରିଛି ତେବେ ଆମେ ଆଜି ବି ଦୁନିଆରେ ପାପ ଓ କଷ୍ଟ କାହିଁକି ଦେଖୁଛୁ? ଉତ୍ତର ହେଉଛି, ମନେ ରଖନ୍ତୁ, ଯୁଦ୍ଧ ଜିତା ଯାଇ ସାରିଛି, କିନ୍ତୁ ଶୈତାନ ଓ ପାପର ପ୍ରଭାବ ଏବେ ବି କାର୍ଯ୍ୟ କରୁଛନ୍ତି। ଯୀଶୁ ଆପଣଙ୍କୁ ମୁକ୍ତିର ସାର୍ଟିଫିକେଟ୍ ଦେଇସାରିଛନ୍ତି। ଯଦି ଆପଣଙ୍କ ବିଶ୍ୱାସରେ ତାହାକୁ ଗ୍ରହଣ କରିବେ, ତେବେ ପାପ ଆପଣଙ୍କ ଉପରେ ଆଉ ଅଧିକାର କରିପାରିବ ନାହିଁ। ଯନ୍ତ୍ରଣା ଅଛି, କିନ୍ତୁ ଆଉ ତାହାର ଦଂଶନ ନାହିଁ। ଯଦି ଆପଣ ନିଜ ପୁରୁଣା ପାପ ପାଇଁ ଏବେ ବି ଦୋଷୀ ଅନୁଭବ କରୁଛନ୍ତି, ତେବେ କ୍ରୁଶକୁ ଚାହିଁ କୁହନ୍ତୁ, ପ୍ରଭୁ, ତୁମେ ଏହାକୁ ସମାପ୍ତ କରିସାରିଛ। ଶୈତାନକୁ ଆପଣଙ୍କୁ ଦୋଷୀ କରିବାକୁ ସୁଯୋଗ ଦିଅନ୍ତୁ ନାହିଁ। ଆମେ ନିଜେ ଭଲ କାମ ଦ୍ୱାରା ସ୍ୱର୍ଗ ଯାଇପାରିବା ନାହିଁ। ସବୁ କାର୍ଯ୍ୟ ଯୀଶୁ କରି ସାରିଛନ୍ତି। ଆମକୁ କେବଳ ତାଙ୍କ ଉପରେ ବିଶ୍ୱାସ କରି ପରିତ୍ରାଣ ପାଇବାକୁ ହେବ। ଆଜିଠାରୁ ସମସ୍ତ ଚିନ୍ତା ଓ ବୋଝ ପ୍ରଭୁଙ୍କ ପାଖରେ ରଖନ୍ତୁ ଓ କୁହନ୍ତୁ, ପ୍ରଭୁ, ମୋର ସମସ୍ୟାଗୁଡ଼ିକ ତୁମ ହସ୍ତରେ ସମାପ୍ତ ହୋଇଯାଉ। ସପ୍ତମ ବାଣୀ ଲୁକ 23 ଅଧ୍ୟାୟର 46 ପଦରେ ଲେଖା ଅଛି, ଯୀଶୁ ଉଚ୍ଚ ସ୍ୱରରେ କହିଲେ, ହେ ପିତା, ମୁଁ ତୁମ୍ଭ ହସ୍ତରେ ମୋର ଆତ୍ମା ସମର୍ପଣ କରୁଛି। ଏହା କହି ସେ ପ୍ରାଣତ୍ୟାଗ କଲେ। ଉଚ୍ଚ ସ୍ୱରର ଅର୍ଥ ଏହା କୌଣସି ହାରିଯାଇଥିବା ବ୍ୟକ୍ତିର ଶେଷ ଚିତ୍କାର ନଥିଲା। ସାଧାରଣତଃ କ୍ରୁଶରେ ମୃତ୍ୟୁବରଣ କରୁଥିବା ଲୋକଙ୍କର ଶକ୍ତି ନଥାଏ, କିନ୍ତୁ ଯୀଶୁଙ୍କ ଉଚ୍ଚ ସ୍ୱର ପ୍ରମାଣ କରେ ଯେ ସେ ନିଜ ଇଚ୍ଛାରେ ପ୍ରାଣ ତ୍ୟାଗ କରୁଥିଲେ। ମୃତ୍ୟୁ ତାଙ୍କୁ ଜବରଦସ୍ତି ନେଉନଥିଲା। ଚତୁର୍ଥ ବାଣୀରେ ଯୀଶୁ ମୋହର ଈଶ୍ୱର କହିଥିଲେ ବିଚ୍ଛେଦ ଯୋଗୁଁ, କିନ୍ତୁ ଶେଷରେ ସେ ପୁଣି ପିତା କହିଲେ। ଏହା ଦର୍ଶାଏ ଯେ ପାପର ପ୍ରାୟଶ୍ଚିତ ଶେଷ ହୋଇଛି ଏବଂ ପିତା ଓ ପୁତ୍ରଙ୍କ ମଧ୍ୟରେ ଥିବା ସମ୍ପର୍କ ପୁଣି ସ୍ଥାପିତ ହୋଇଛି। ଆପଣଙ୍କ ପାଇଁ ସ୍ୱର୍ଗର ଦ୍ୱାର ଖୋଲିଯାଇଛି। ମୃତ୍ୟୁ ହେଉଛି ସବୁଠାରୁ ବଡ଼ ଭୟ, କିନ୍ତୁ ଯୀଶୁ ମୃତ୍ୟୁକୁ ଏକ ନିଦ୍ରା ପରି ଗ୍ରହଣ କଲେ। ସେ ଦେଖାଇଲେ ଯେ ମୃତ୍ୟୁ ପରେ ଆମେ କୁଆଡ଼େ ହଜିଯାଉନାହୁଁ, ବରଂ ଆମେ ଆମ ପିତାଙ୍କ ସୁରକ୍ଷିତ ହାତକୁ ଯାଉ। ଯୀଶୁ ନିଜର ଆତ୍ମାକୁ ସମର୍ପଣ କଲେ କାରଣ ସେ ଜାଣିଥିଲେ ଯେ ପିତା ତାହାଙ୍କୁ ପୁଣି ଉଠାଇବେ। ଏହା ହେଉଛି ପୁନରୁତ୍ଥାନର ମୂଳଦୁଆ। ପ୍ରଶ୍ନ ହେଉଛି, ଯୀଶୁ କ'ଣ ଏହି ଶବ୍ଦ କହିବା ପରେ ସବୁଦିନ ପାଇଁ ଶୋଇଗଲେ? ଏହା କିପରି ଏକ ବିଜୟ? ଉତ୍ତର ହେଉଛି, ଏହା ହେଉଛି ସବୁଠାରୁ ବଡ଼ ବିଜୟ। ଜଣେ ଶିଶୁ ଯେପରି ନିଜ ବାପାଙ୍କ କୋଳରେ ନିଶ୍ଚିନ୍ତରେ ଶୋଇପଡ଼େ, ଯୀଶୁ ସେମିତି ଶୋଇଲେ। ଏହା ମୃତ୍ୟୁର ଶେଷ ନଥିଲା, ବରଂ ନର୍କର ଚାବି ଛଡ଼ାଇ ଆଣିବାର ପ୍ରଥମ ପଦକ୍ଷେପ ଥିଲା। ସେ ସମର୍ପଣ କଲେ, ଯେପରି ସେ ତୃତୀୟ ଦିନରେ ବିଜୟୀ ହୋଇ ଉଠିପାରିବେ। ସମ୍ପୂର୍ଣ୍ଣ ସମର୍ପଣ ହୁଅନ୍ତୁ। କେବଳ ମୃତ୍ୟୁ ସମୟରେ ନୁହେଁ, ବରଂ ବଞ୍ଚିଥିବା ସମୟରେ ମଧ୍ୟ ନିଜର ଚାକିରି, ପରିବାର ଓ ସ୍ୱାସ୍ଥ୍ୟକୁ ପ୍ରଭୁଙ୍କ ହାତରେ ସମର୍ପଣ କରନ୍ତୁ। ଯେତେବେଳେ ଆପଣ ତାଙ୍କ ହାତକୁ ଯାଆନ୍ତି, ସେତେବେଳେ ଆପଣ ସୁରକ୍ଷିତ। ଯୀଶୁଙ୍କ ପ୍ରଥମ ବାଣୀ ପିତା ଶବ୍ଦରୁ ଆରମ୍ଭ ହୋଇଥିଲା ଏବଂ ଶେଷ ବାଣୀ ମଧ୍ୟ ପିତା ଶବ୍ଦରେ ଶେଷ ହେଲା।
ଆପଣଙ୍କ ଜୀବନର କେନ୍ଦ୍ରବିନ୍ଦୁ ପିତା ପରମେଶ୍ୱର ହିଁ ହେବା ଉଚିତ। ପ୍ରିୟ ଭାଇ ଭଉଣୀମାନେ, କ୍ରୁଶର ସେହି ସପ୍ତବାଣୀ କେବଳ ଇତିହାସର ଶବ୍ଦ ନୁହେଁ, ଏହା ଆପଣଙ୍କ ବିଜୟର ମହାଘୋଷଣା। ଯୀଶୁ କ୍ରୁଶ ଉପରେ ଶେଷ ହୋଇନାହାନ୍ତି, ବରଂ ସେ ଆପଣଙ୍କ ପାଇଁ ଏକ ନୂଆ ଜୀବନର ଆରମ୍ଭ କରିଛନ୍ତି। ଯଦି ଆଜି ଆପଣ ନିଜର ସମସ୍ତ ବୋଝ ପ୍ରଭୁଙ୍କ ପାଖରେ ରଖିବାକୁ ପ୍ରସ୍ତୁତ, ତେବେ ପୂର୍ଣ୍ଣ ସମର୍ପଣର ସହ କମେଣ୍ଟରେ ଲେଖନ୍ତୁ, ଫାଦର ଆଇ ଟ୍ରଷ୍ଟ ୟୁ। ଏହି ଭିଡ଼ିଓଟିକୁ ସେମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଆଜି ଜୀବନର ଯୁଦ୍ଧରେ ଏକା ମନେ କରୁଛନ୍ତି। ମନେ ରଖନ୍ତୁ, ଯୀଶୁ ଆପଣଙ୍କ ସାଥିରେ ଅଛନ୍ତି। ଆମେନ୍।